ବିଷ ବଳରେ ଷ୍ଟିଲ୍ ସିଟି, ଧୂଳି ଓ ଧୂଆଁରେ ଅଞ୍ଚଳବାସୀ ଅଣନିଶ୍ୱାସୀ, ମାଟିଠୁ ଆରମ୍ଭ କରି ପାଣି ଓ ପବନରେ ମିଶୁଛି ବିଷ। ଧର୍ମକୁ ଆଖିଠାର ଭଳି ମେଣ୍ଟେନ୍ କରାଯାଉଛି କାଗଜପତ୍ର। କୃତ୍ରିମ କୁହୁଡ଼ିର ଆବରଣରେ ରାଉରକେଲା ସହର, ସହରରେ ଗଢ଼ି ଉଠିଛି ଛୋଟ ବଡ଼ ଅନେକ ଶିଳ୍ପ। କଳକାରଖାନାରୁ ବାହାରୁଥିବା ଧୂଳି ଓ ଧୂଆଁରେ ଜନଜୀବନ ଅସ୍ତବ୍ୟସ୍ତ। ମାଟିଠୁ ଆରମ୍ଭ କରି ପାଣି ଓ ବାୟୁକୁ ପ୍ରଦୂଷିତ କରୁଛି କାରଖାନା। ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଦିନରେ ସୂର୍ଯ୍ୟ ବି ଦୃଶ୍ୟମାନ ହେଉନି। ରାଜ୍ୟର 7ଟି ପ୍ରଦୂଷଣ ସହର ଭିତରେ ରହିଛି ଷ୍ଟିଲ୍ ସିଟି ରାଉରକେଲା। ଯେଉଁ ପ୍ରଦୂଷଣ କଥା ଆଜି ସବୁଠି ଚର୍ଚ୍ଚା ହେଉଛି, ଏବଂ ରାଉରକେଲା ଓଡ଼ିଶାରେ ଏବଂ ଭାରତବର୍ଷରେ ମାନେ ସବୁଠୁ ଭଲ ସହର ଥିଲା, ବର୍ତ୍ତମାନ ସବୁଠୁ ପ୍ରଦୂଷିତ ସହର, ଏବଂ ତାକୁ ରୋକିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଜିଲ୍ଲା ପ୍ରଶାସନ ହେଉ, ପ୍ରଦୂଷଣ ବୋର୍ଡ଼ ହେଉ, ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ହେଉ, ରାଉରକେଲା ମହାନଗର ନିଗମ ହେଉ, ଏମାନେ ଯାହା କାର୍ଯ୍ୟକ୍ରମ ନେବା କଥା, ଏ କେବଳ ଲୋକ ଦେଖାଣିଆ କରୁଛନ୍ତି, କୌଣସି ଆନ୍ତରିକତା ସେଥିରେ ନାହିଁ, ଯାହାଫଳରେ ପ୍ରଦୂଷଣ ରୋକିବାର ନାଁ ନେଉନାହିଁ। ଏ ପ୍ରଦୂଷଣ ହେବା ଦ୍ୱାରା ବର୍ତ୍ତମାନ ଜନଜୀବନ ପୁରା ମାନେ ଜନଜୀବନର ଦୈନନ୍ଦିନ ଜୀବନରେ ବ୍ୟବସ୍ଥା ଏତେ ଖରାପ ହୋଇଯାଇଛି, ଲୋକମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଆଉ କେତେବେଳେ ଡର ଲାଗୁଛି, କରୋନା ଡର ତ ଥିଲା, ଏବେ ଅଣନିଶ୍ୱାସ ହୋଇଯାଉଛନ୍ତି ଲୋକ, ଯଦ୍ୱାରା କାହାର ଅକ୍ସିଜେନ୍ ଲେବୁଲ୍ କମିଯିବ, କେତେବେଳେ କାହାର ଜୀବନ ସାଙ୍ଗରେ ସଂଗ୍ରାମ କରିବାକୁ ପଡ଼ିବ। ଏ ଦୃଷ୍ଟିରୁ ସରକାର ନିଶ୍ଚୟ ତାଙ୍କର ପ୍ରଦୂଷଣ ବିଭାଗ ପଦକ୍ଷେପ ନେବା କଥା ଏବଂ ଇନଭେଷ୍ଟିଗେସନ୍ କରିବା କଥା, କ'ଣ ପାଇଁ ଏତେ ପଲ୍ୟୁଟେଡ୍ ହୋଇଗଲା ହଠାତ୍ କିରି। କେବଳ ଆର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କର ଗୋଟେ ରେକର୍ଡ ମେଣ୍ଟେନ୍ କରିବେ, ସେମାନେ ସୋର୍ସଟାକୁ କେବେ ଯାଉନାହାନ୍ତି। ସେମିତି ଥରେ ଅଧେ ମାସେ ଦୁଇ ମାସରେ ଥରେ ଲେଖା ଗୋଟେ କାରଖାନା ଭିତରୁ ପହଞ୍ଚାଉଛନ୍ତି, ESP ଧରା ହେଇନାହିଁ, ଏ ତାକୁ ଗୋଟେ ନୋମିନାଲ 5000 ଫାଇନ୍ କରିଦିଅ। ସେ କାରଖାନା କିନ୍ତୁ ମାସ ମାସ ଧରି ESP ଚଲାଉନି ଇଲେକ୍ଟ୍ରିସିଟି ବଞ୍ଚେଇବା ପାଇଁକି। ଏଠି ପ୍ରୋବ୍ଲେମ୍ ହେଉଛି କ'ଣ, କାରଖାନାମାନେ ତାଙ୍କର ଗୋଟେ କମ୍ପିଟିସନ୍ ଚାଲିଛନ୍ତି, ଆମେ କେମିତି ପ୍ରଫିଟ୍ କମେଇବୁ ଆଟ୍ ଦି କଷ୍ଟ ଅଫ୍ ହ୍ୟୁମାନ୍ ବିଙ୍ଗ, ଏବଂ ତାକୁ ସହାୟତା ପରୋକ୍ଷରେ କରୁଛନ୍ତି ପ୍ରଶାସନ। ପ୍ରଶାସନ ବି ସେମାନେ ଯେଉଁ ପ୍ରୋଟେକ୍ଟ କରିବା ପାଇଁ, ଏଠି ପ୍ରଶାସନ ଦାୟିତ୍ୱ ହେଉଛି ହ୍ୟୁମାନ୍ ବିଙ୍ଗର ସ୍ୱାର୍ଥକୁ ପ୍ରୋଟେକ୍ଟ କରିବା କଥା, ଏଠି କିନ୍ତୁ ଓଲଟା ହେଇଯାଉଛି, ସେମାନେ କ'ଣ କରନା କାରଖାନାର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରୁଛନ୍ତି। କଳକାରଖାନାଗୁଡ଼ିକ ନିୟମର ଖୁଲମଖୁଲା ଉଲ୍ଲଙ୍ଘନ କରୁଥିବା ଅଭିଯୋଗ ହୋଇଛି। ଅନେକ କାରଖାନାର ନାହିଁ ଟ୍ରିଟମେଣ୍ଟ ପ୍ଲାଣ୍ଟ, କାରଖାନାର ନିର୍ଗତ ବିଷାକ୍ତ ଗ୍ୟାସ ବାୟୁମଣ୍ଡଳରେ ମିଶୁଥିବା ବେଳେ ଜଳ ନଦୀ ନାଳରେ ମିଶୁଛି, ଏପରିକି ଏଥିରୁ ବାହାରୁଥିବା ବର୍ଜ୍ୟବସ୍ତୁ ମାଟିରେ ମିଶୁଛି, ଫଳରେ ବାୟୁ ବଦଳରେ ବିଷ ଗ୍ରହଣ କରୁଛନ୍ତି ଅଞ୍ଚଳବାସୀ। ଛୋଟ ଦୋକାନୀକୁ ପ୍ରଶାସନ ନାଲି ଆଖି ଦେଖାଉଥିବା ବେଳେ ବଡ଼ ବଡ଼ କାରଖାନାକୁ ସବୁ ମାଫ୍ ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା କହି ଏକଥାକୁ ଏଡ଼ାଇ ଯାଇଛନ୍ତି ପ୍ରଦୂଷଣ ବିଭାଗ ଅଧିକାରୀ। ଆମର ମେନଲି ଡଷ୍ଟ ମିଟିଗେସନ୍ ପାଇଁ ଆମେ ବିଭିନ୍ନ ମେଜର୍ ସବୁ ନେଉଛୁ। ତ ରାଉରକେଲା ମହାନଗର ନିଗମ ତରଫରୁ ଗୋଟେ 6000 ଲିଟର ଗୋଟେ ଟ୍ୟାଙ୍କର, ସେଇଟା ଯେଉଁ ରୋଡ଼ ଗୁଡ଼ାକ ଓପନ୍ ଅଛି, ତ ସେଇଗୁଡ଼ାକରେ ଆମେ ସ୍ପ୍ରିଙ୍କଲିଂ କରୁଛୁ। ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ମାନେ ଯେଉଁମାନେ ରାଉରକେଲାରେ କାମ କରିଛନ୍ତି, ସ୍ମାର୍ଟ ସିଟି ଲିମିଟେଡ଼୍ ହେଉ, କି ଆପଣଙ୍କ NH ଅଥରିଟି ହୁଅନ୍ତୁ, କି RNB ହୁଅନ୍ତୁ, କି OWSS ହୁଅନ୍ତୁ, ତ ସମସ୍ତଙ୍କୁ ଆମ ତରଫରୁ ଚିଠି କରାଯାଇଛି। ଯେଉଁଠି ୱାର୍କ ପ୍ଲେସ୍ ଗୁଡ଼ାକରେ ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ରେ ପ୍ରପର୍ଲି ୱାଟର୍ ସ୍ପ୍ରିଙ୍କଲିଂ କରିବା ପାଇଁ, ପ୍ଲସ୍ ଯେଉଁଠି କନଷ୍ଟ୍ରକ୍ସନ୍ ସାଇଟ୍ରେ, ସେଠି ମଧ୍ୟ ଡଷ୍ଟ ମିଟିଗେସନ୍ର ମେଜର୍ ସବୁ ନେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। କାହିଁକି ନିୟମିତ ଯାଞ୍ଚ ହେଉନି ଶିଳ୍ପ କାରଖାନାର କାଗଜପତ୍ର? କାହିଁକି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବିରୋଧରେ ନିଆଯାଉନି ପଦକ୍ଷେପ? ସହରର ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଥିଲେ ବି କାହା ସ୍ୱାର୍ଥରେ ଚୁପ୍ ବସିଛି ପ୍ରଶାସନ? ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।